ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରାମ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ଆଉ ଏଇ ବ୍ଲଗ୍ଟି ବହୁତ ଆଡ଼ଭେଞ୍ଚର ବ୍ଲଗ୍ ହେବାକୁ ଯାଉଅଛି, କାହିଁକି ନା ପାହାଡ଼ି ଏରିଆରେ ଜଙ୍ଗଲ ଭିତରେ ଗୋଟିଏ ମହାଦେବଙ୍କର ମନ୍ଦିର ଅବସ୍ଥିତ ଅଛି। ଆଉ ଏଇ ମନ୍ଦିରଟି ବହୁତ ପ୍ରାଚୀନ ମନ୍ଦିର, 500-600 ବର୍ଷର ମନ୍ଦିର, ପୁରୁଣା ମନ୍ଦିର। ଏଇଟା ପୁରା ଜଙ୍ଗଲ ଏରିଆ, ଜଙ୍ଗଲ ଏରିଆ ଭିତରେ ସୁନ୍ଦର ମନ୍ଦିରଟିଏ। ତ ବ୍ଲଗ୍ରେ ବନି ରୁହନ୍ତୁ। ତ ଚାଲନ୍ତୁ, ଆଜି ଗୋଟେ ନୂଆ ସଫରରେ ଆପଣମାନଙ୍କୁ ମୁଁ ନେଇଯିବି ଆଉ ଏଇ ସଫରଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ଏଇ ଜାଗାଟି ଅବସ୍ଥିତ ବେଙ୍ଗଲୋରରେ, ବେଙ୍ଗଲୋରରେ ତଟେଗେରି। ତ ମୁଁ ଯେଉଁଠି ରହୁଛି ସେଇଟା ହେଲା ଜିଗ୍ନି। ତ ଜିଗ୍ନିଠୁ ତଟେଗିରି ପ୍ରାୟ 15 କିଲୋମିଟର ହିସାବରେ ହେବ। ତ ସଠିକ୍ ତାର କିଲୋମିଟର ମୁଁ ଜାଣିନି, ତ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ଆଉ ଆପଣ ଭିଡ଼ିଓରେ ବନି ରୁହନ୍ତୁ, ବହୁତ ମଜା ଆସିବ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁଜ୍ ଆସୁଛି ଏଇ ଜାଗାରେ, କାହିଁକିନା ଏଇଟା ପୁରା ସୁନସାନ ଏରିଆ, ଲୋକ ଘର କିଛି ସେମିତି କିଛି ନାହିଁ, ବାସ୍ ପାହାଡ଼ିଆ ଏରିଆଟେ। ଆଉ ଜଙ୍ଗଲ ମଧ୍ୟରେ ମହାଦେବ ବାସ କରନ୍ତି। ତ ଆପଣମାନେ ଦେଖିପାରୁଥିବେ ସାଇଡ଼୍ରେ, ଦେଖିପାରୁଥିବେ କେତେ ସାଇଲେଣ୍ଟ ଏରିଆ। ଦି ସାଇଡ଼୍ରେ ପୁରା ପାହାଡ଼ ରହୁଛି। କେତେ ସୁନ୍ଦର ଭ୍ୟୁଜ୍ ଆସୁଛି, ଆପଣମାନେ ଦେଖିପାରୁଥିବେ। ବହୁତ ସୁନ୍ଦର ଜାଗାଟିଏ। ଆପଣ ଯଦି ରାତିରେ ଆସିବେ ଏ ଜାଗାକୁ, ତ ଆପଣ ଆସିପାରିବେନି, କାହିଁକିନା ସୁନସାନ ଏରିଆ ରହୁଛି ଆଉ ଗାଡ଼ି ମଟର ବି ଏତେ ଚାଲୁନି। ତ ଆପଣ ଦେଖିପାରୁଥିବେ, ଆମେ ତିନି ଜଣ ଯାଉଛୁ। ଆଉ ଇଏ ମୋର ଯେଉଁ ସ୍କୁଟି ଚଲାଉଛନ୍ତି, ସେ ମୋର ହେଲେ କାନାଡ଼ା ଫ୍ରେଣ୍ଡ ଜଣେ, ଆଉ ଆଗରେ ମୋ ପୁଅ। ଆମେ ତିନି ଜଣ ଏଇ ସଫରରେ ଚାଲୁଛୁ। ତ ସାଙ୍ଗମାନେ, ଦେଖିପାରୁଥିବେ ଯେ ରୋଡ଼ଟି କେଉଁ ଭଳିଆ ହେଇଛି, କେତେ ସୁନ୍ଦର ନୁହେଁ? କେତେ ମସ୍ତ ଲାଗୁନି ନା? ବହୁତ ଭଲ ଏରିଆ, କାହିଁକି ନା ଦି ସାଇଡ଼୍ରେ ପାହାଡ଼ ରହୁଛି, ଜଙ୍ଗଲ ଏରିଆ। ଏଠି ଏତେ ବସ୍ତି ନାହିଁ, ଗାଉଁଲି ନାହିଁ। ଦେଖିପାରୁଥିବେ, ବହୁତ ସାଇଡ଼୍ରେ, ଦି ସାଇଡ଼୍ରେ ପୁରା ଜଙ୍ଗଲ। ଆଉ ଏଠି ଦେଖିପାରୁଥିବେ ଗୋଟେ ଯେଉଁ ବୋଟ୍ଟେ ଅଛି, ଏଇଟା ହେଲା ଫରେଷ୍ଟ ଏରିଆ ବୋଲିକି ଗଭର୍ଣ୍ଣମେଣ୍ଟ କହିଛି। ଆଉ ସାଇଡ଼୍ରେ ସବୁ ଗୋଟେ ଗୋଟେ ବ୍ୟାନର୍ ଲଗା ହେଇଛି ଯେ ହାତୀ କ୍ରସିଂ ଏରିଆ, ଯେ ଏଠି ବାଘ କ୍ରସିଂ କରିପାରନ୍ତି, ଆପଣ ଦେଖିକି ସାବଧାନରେ ସହିତ ଗାଡ଼ି ଚଲାନ୍ତୁ, ଏଭଳିଆ ସବୁ ଲେଖା ହେଇଛି ସେଠି। ତ ଆମେ ଏଇଠି ରହିଲୁ କାହିଁ ଜାଣିଛନ୍ତି? ଏଇଠି ଗୋଟେ ଛୋଟିଆ ହନୁମାନଜୀଙ୍କର ମନ୍ଦିରଟିଏ। ତ ଆମେ ଜୟ ଶ୍ରୀରାମ କହିକି ଆଗକୁ ଯିବା ଏବେ, କାହିଁକିନା ତାଙ୍କ ଯଦି ଦର୍ଶନ ନ ହେଲା ତ ସବୁ ଦର୍ଶନ ବ୍ୟର୍ଥ। ତ ସେଇଥିପାଇଁ ରାସ୍ତା ପାଖରେ ହନୁମାନଜୀ, କାହିଁକିନା ସମସ୍ତଙ୍କୁ ସେ ରକ୍ଷା କରିବେ। ତ ଆପଣମାନେ ଦେଖିପାରୁଥିବେ, ଦି ସାଇଡ଼୍ରେ ପୁରା ବାଉଁଶ ଗଛ ଅଛି। ଗାଡ଼ି ଏତେ ଯାଉନି, ଗୋଟେ ଗୋଟେ ଗାଡ଼ି। ଜାଗା ଦେଖି ଆପଣ ଜାଣିପାରୁଥିବେ କେଉଁ ଭଳିଆ ଜାଗା ଏଟା, କେତେ ଦୂରରେ, ପୁରା ମାନେ ଜଙ୍ଗଲ ଭିତରେ ତାଙ୍କର ମନ୍ଦିର ଅବସ୍ଥିତ ଅଛି। ଦେଖିପାରୁଥିବେ, ପୁରା ପାହାଡ଼ି ଏରିଆ, କିଛି ନାହିଁ, ଘର ଫର କିଛି ନାହିଁ, ଦୋକାନ ପତ୍ର ବି କିଛି ନାହିଁ, ପୁରା ଜଙ୍ଗଲ ଏରିଆ। ଦେଖିପାରନ୍ତୁ ଆପଣ, ରାସ୍ତାକୁ ଦେଖିକି ଜାଣିପାରନ୍ତୁ ଯେ କେଉଁ ଭଳିଆ ଜାଗା ଏଟା। ରାସ୍ତା ବି ନାହିଁ, ମାଟି ରାସ୍ତା, ମାଟି ପଥର ସେଇଭଳିଆ ରହିଛି। ରାସ୍ତା ବି ମତଲବ ଭଲସେ ବନା ହେଇନି ଏଠି। ତ ତାର କାରଣ ହେଲା ମାନେ ସେତେ ଲୋକଙ୍କର ଯିବା ଆସିବା ଏଠି ନାହିଁ, କାହିଁକିନା ଜଙ୍ଗଲ ଏରିଆ, ଫରେଷ୍ଟ ଏରିଆ ନା, ତ ସବୁବେଳେ ବନ୍ୟଜନ୍ତୁ ଯିବା ଆସିବା କରୁଛନ୍ତି। ଆକ୍ରମଣ ଭୟରେ କି ମାନେ ଏତେ ଯିବା ଆସିବା ଏଠି କରୁନାହାନ୍ତି। ଆଉ ଯେତିକି ଲୋକ ଆସୁଛନ୍ତି, ସେମାନେ ଆସୁଛନ୍ତି ଆଉ ପଳେଇ ଯାଉଛନ୍ତି ଦର୍ଶନ କରିକି। ମାନେ ସନ୍ଧ୍ୟା ଟାଇମ୍ରେ କେହି ବି ଏ ସାଇଡ଼୍ରେ ଆସିବେନି। ଭୂତ ମୁଁ ତ ପରେ ଡରି। ସାଙ୍ଗମାନେ, ଯଦି ଆପଣ ଏଇ ଜାଗାକୁ ରାତିରେ ଆସିବାକୁ ଚାହୁଁଛନ୍ତି, ତାହେଲେ ଭୁଲରେ ରାତିରେ ଆସିବେନି, କାରଣ ରାତିରେ ପୁରା ଚାରିପଟରେ ଅନ୍ଧାର, ଜଙ୍ଗଲ, ଲାଇଟ୍ ନାହିଁ ଟୋଟାଲ। ତାପରେ ବାଘ ଭାଲୁଙ୍କର ଆପଣଙ୍କୁ ଡର ରହିବ। ଆଉ କିନ୍ତୁ ବାଘ ଭାଲୁ ତ ଆପଣଙ୍କ ପାଖକୁ ଆସିବାନି, କାହିଁକିନା ସାଇଡ଼୍ରେ ଦେଖନ୍ତୁ ତାର ବେଢ଼ା ଯାଇଛି, କରେଣ୍ଟର ତାର, ସେମାନେ ଆସିପାରିବେନି ସାଇଡ଼୍ରେ। ତାପରେ ସୁନସାନି ଏରିଆ, ଆଉ ଚୋର ଡକାୟତଙ୍କୁ ବି ବହୁତ ଭୟ ରହିବ। ଆଉ ଏମିତି ବହୁତ ସାରା ଆପଣଙ୍କୁ ବିପଦ ମାଡ଼ି ଆସିବ ଏଇ ଯେଉଁ ଜାଗାକୁ ଯଦି ଆପଣ ରାତିରେ ଆସିବେ। ତ ଫାଇନାଲି ଆମର ମନ୍ଦିର ଦେଖାଗଲାଣି, ଦେଖନ୍ତୁ। ତ ସାଙ୍ଗମାନେ, ମନ୍ଦିରରେ ଆମେ ପହଞ୍ଚିଗଲୁ। ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗାଟି। ଆମେ କାହିଁକିନା ସକାଳୁ ସକାଳୁ ଆସିଛୁ, ତ ବହୁତ ସୁନ୍ଦର ଲାଗୁଛି। ଆଉ ଏ ମାଉସୀ ଜଣକ ଫୁଲ ବିକୁଛନ୍ତି, ଫୁଲ ଭୋଗ। ତ ମାଉସୀଙ୍କ ପାଖରୁ ଆମେ ଗୋଟେ ଫୁଲ ନେଲୁ ଆଉ ଭୋଗ ଯେଉଁ କରିବାର 160 ଟଙ୍କା ନେଲେ। ଦେଖନ୍ତୁ, ଏତିକି ଜିନିଷକୁ 160 ଟଙ୍କା ନେଲେ। ଗୋଟେ ଫୁଲର ମାଳ ରହୁଛି, ଗୋଟେ ନଡ଼ିଆ ରହୁଛି, ଆଉ ଦୁଇଟା କଦଳୀ, ଗୋଟେ ସିନ୍ଦୁର ଆଉ ଗୋଟେ ଧୂପ। ତ ଆପଣମାନେ ଦେଖିପାରୁଥିବେ ମନ୍ଦିରର ଏଣ୍ଟ୍ରାନ୍ସଟା। ଦେଖିପାରୁଥିବେ, ବହୁତ କମ୍ ଲୋକ ଆସିଛନ୍ତି, କାହିଁକିନା ଏଇଟା ବହୁତ ଜଙ୍ଗଲ ଏରିଆ। ତ ଜଙ୍ଗଲ ଭିତରେ ନନ୍ଦୀ ବାବାଙ୍କର ଦର୍ଶନ ହେଲା। ତାପରେ ମହାଦେବଙ୍କର ଦର୍ଶନ ଆପଣଙ୍କୁ ଦେଖେଇବି। ଆମେ ସକାଳୁ ସକାଳୁ ପହଞ୍ଚି ଯାଇଥିଲୁ, ସେଥିପାଇଁ ମହାଦେବଙ୍କର ମନ୍ଦିର। ଯେହେତୁ ସାଙ୍ଗମାନେ ଆମେ ସକାଳୁ ପହଞ୍ଚି ଯାଇଥିଲୁ, ତ ସେତିକିବେଳେ ମହାଦେବଙ୍କର ଦର୍ଶନ ବହୁତ ଭଲ ଭାବରେ ଆମକୁ ହେଇଛି, କାହିଁକିନା ସେଇ ଟାଇମ୍ରେ ହିଁ ମହାଦେବଙ୍କର ମନ୍ଦିର ଖୋଲିଲା। ଆଉ ଦେଖନ୍ତୁ, ମହାଦେବଙ୍କୁ ସ୍ନାନ କରାଯାଉଛି, ଜଳରେ ଅଭିଷେକ କରାଯାଉଛି। ଆଉ ତାପରେ ଦେଖନ୍ତୁ, ନୂତନ ବସ୍ତ୍ର ଦିଆଗଲା। ତ ଆପଣ ଦେଖିପାରୁଥିବେ। ସାଙ୍ଗମାନେ, ପ୍ରଭୁ ଆମର ନୂତନ ବସ୍ତ୍ର ଧାରଣ କରୁଛନ୍ତି। ଆଉ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ସଜା ହେଇଗଲା ମନ୍ଦିରଟାକୁ। ମହାଦେବଙ୍କର କେତେ ସୁନ୍ଦର ଭାବରେ ଦର୍ଶନ ହେଇଗଲା। ଏବେ ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା, ଦେଖନ୍ତୁ। ତ ଦେଖିପାରୁଥିବେ, ଆମେ ସକାଳୁ ସକାଳୁ ପହଞ୍ଚିଥିଲୁ ବୋଲିକି ଆମକୁ କେତେ ବହୁତ ସୁନ୍ଦର ଭାବରେ ମହାଦେବଙ୍କର ଦର୍ଶନ ମିଳିଲା। ଏମିତି ଦର୍ଶନ ମୁଁ ତ କେବେ କରିନି। ତ ମହାଦେବଙ୍କର ଦର୍ଶନ ସରିଲା ପରେ ଆମେ ସାଇଡ଼୍ରେ ମହାବୀର ହନୁମାନଙ୍କର ମନ୍ଦିର, ଆମେ ତାପରେ ସେଠିକି ବୁଲିବା ପାଇଁ ଗଲୁ। ତାପରେ ଆପଣ ମନ୍ଦିରର ଭିଉ ଦେଖିପାରୁଥିବେ ଆଉ ମନ୍ଦିର ଚାରିପାଖରେ ଥିବା ସୁନ୍ଦର ଜଙ୍ଗଲର ଦୃଶ୍ୟ ନେଇପାରୁଥିବେ। ଆଉ ଏଇଠି ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଠି ଅନ୍ନଦାନ ଦିଆଯାଉଛି, ପ୍ରସାଦ ଦିଆଯାଉଛି। ଆମେ ବି ଖାଇସାରିଲୁ ପ୍ରସାଦ। ଦେଖିପାରୁଥିବେ ବନ୍ଧୁମାନେ, ଚାରିପଟରେ ଜଙ୍ଗଲ, ଏଠି ଘର କିଛି ନାହିଁ ଆଉ ଦୋକାନ ପତ୍ର ବି କିଛି ନାହିଁ ସେମିତି। ଆଉ ଏଇ ଦୁଇ ତ ତିନିଟି ଦୋକାନ। ବହୁତ ଜାଗାଟା ବହୁତ ସୁନ୍ଦର ହେଇଛି, କିନ୍ତୁ ବହୁତ ନିଛାଟିଆ ବି। ଆଉ ଏଠିକି ବିଶେଷ କରି ଲୋକ ଆସୁନାହାନ୍ତି, କାହିଁକିନା ବହୁତ ଲୋକ ଜାଣିନାହାନ୍ତି ଏ ଜାଗା ବିଷୟରେ, କାହିଁକିନା ବହୁତ ଦୂରରେ ଜଙ୍ଗଲ ମଝିରେ ଅବସ୍ଥିତ ଏ ମନ୍ଦିରଟି ନା, ତ ସେଥିପାଇଁ ଜାଣିନାହାନ୍ତି ଏତେ ଲୋକ। ତ ତ ଏଠି ମାଙ୍କଡ଼ ମାନେ ବି ବହୁତ ଅଛନ୍ତି। ମାଙ୍କଡ଼ ମାନେ ବହୁତ ଅଛନ୍ତି ଏଠି। ଦେଖିପାରୁଥିବେ, ସେଠି ଗୋଟେ ମାଙ୍କଡ଼ ବସିଛି। ଆଉ ତ ଆମେ ମହାପ୍ରସାଦ ଖାଇସାରିଲୁଣି। ଖାଇସାରିକି ଏବେ ଆମେ ଯିବୁ ବାହାରିକି। ଦେଖିପାରୁଥିବେ ମାଙ୍କଡ଼ ମାନେ କେଉଁ ଭଳିଆ। ଆରେ, ମୋ ଭୋଗ ଥାଳି ବି ମାଙ୍କଡ଼ଟି ନେଇଯାଇଥିଲା। ତ ମୁଁ ସେତେବେଳେ ଭିଡ଼ିଓଟି କରିପାରୁନଥିଲି। ଦେଖିପାରୁଥିବେ, ବହୁତ ସାରା ମାଙ୍କଡ଼। ତ ସାଙ୍ଗମାନେ, ଆମର ତ ଦର୍ଶନ ହେଇଗଲାଣି। ଆମେ ଏବେ ବାହାରିକି ଯିବୁ। ଆଉ ବହୁତ ଭଲ ଦର୍ଶନ ହେଲା। ସକାଳୁ ସକାଳୁ ଆମେ ଆସିଥିଲୁ ଯେ ବହୁତ ଭଲ ଦର୍ଶନ ମିଳିଲା ଆମକୁ। ମହାଦେବଙ୍କର ଆଶୀର୍ବାଦ ବି ମିଳିଲା। ତ ଏବେ ଆମେ ଏଠୁ ବିଦାୟ ନେବୁ। ତ ଏବେ ଆମେ ରିଟର୍ନ ଆମେ ଘରକୁ ଯାଉଛୁ। ବହୁତ ଭଲ ଦର୍ଶନ ମିଳିଛି। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭାଇକୁ ଭୁଲନ୍ତୁ ନାହିଁ।